19ରୁ 24 ଡେଭଲପମେଣ୍ଟ ଗୋଟେ ଆକାଶ ଛୁଆଁ ସାରା ଓଡ଼ିଶାରେ ହେଇଛି। ମୁଁ ଯେତେବେଳେ 14ରୁ ବିଧାୟକ ହେଲି 19 ଭିତରେ, ଧର୍ମଶାଳାରେ ବୁଲେ ବା ରାଜ୍ୟରେ ବୁଲେ, ସବୁବେଳେ ସବୁଠି ଗୋଟେ କଥା ଶୁଣେ ଯେ କଳ୍ପତରୁ ବାବୁ ଏଇଟା କରିଦେଇଥିଲେ, କଳ୍ପତରୁ ବାବୁ ସେ ବ୍ରିଜ କରିଦେଇଥିଲେ, କଳ୍ପତରୁ ବାବୁ ଏ ରାସ୍ତା କରିଦେଇଥିଲେ। ତ ମୋତେ କୋଉଠି ନା କୋଉଠି ଲାଗିଲା ଯେ ଡେଭଲପମେଣ୍ଟ କାମରେ ବୋଧହୁଏ ଲୋକ ସାଟିସ୍ଫାଇଡ୍ ନୁହେଁ। ତ ମୁଁ ସେଇଟାକୁ ଚେଷ୍ଟା କଲି 19 ପରେ ଯେ ଧର୍ମଶାଳାର ଡେଭଲପମେଣ୍ଟ କାମକୁ ଗୋଟେ ଆଖି ଦୃଶିଆ ଡେଭଲପମେଣ୍ଟ କାମ କରିବା। ତ ଆଜ୍ ଏ ପ୍ରତିନିଧି ହିସାବରେ ଧର୍ମଶାଳାରେ ଆମର ଦୁଇ ପ୍ରକାର କାମ। ଗୋଟେ ପାର୍ଟ ହେଲା ଡେଭଲପମେଣ୍ଟ, ଗୋଟେ ପାର୍ଟ ହେଲା ଲୋକଙ୍କ ସାଙ୍ଗରେ ରହିବା, କାମ କରିବା। ତ 14ରୁ 19 ସବୁ ସିଚୁଏସନ୍ ପରେ ବି ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଥିଲି, ଧର୍ମଶାଳାରେ ରହୁଥିଲି, ତ ସେଇଭଳି ରେଜଲ୍ଟ ମୋତେ ମିଳିଲା। 19 ପରେ ମୁଁ ଦେଖିଲି, ନାହିଁ, ଧର୍ମଶାଳା ପାଇଁ କିଛି ଅଧିକା ଡେଭଲପମେଣ୍ଟ କରିବା। ଖାଲି ଦେଖିନି, କରିଛି ମଧ୍ୟ। ଗୋଟେ ରୁରାଲ ଏରିଆ ହେଇକି ବି ଧର୍ମଶାଳାରେ ଆମେ ମ୍ୟାକ୍ସିମମ୍ ରୋଡ଼ ଯେଉଁଟା 3.5 ମିଟର ଥିଲା, 5.5, 7.5, 10 ମିଟର ଚଉଡ଼ା ରୋଡ଼ କରିଛୁ ଏବଂ 2 lane, 4 lane road sanction କରିଛୁ। ବ୍ରିଜ ଯେତିକି ଆବଶ୍ୟକ ଅଛି, ବ୍ରାହ୍ମଣୀ ନଈ ଉପରେ ଦେଖିବେ ପାଞ୍ଚ ପାଞ୍ଚଟା ବ୍ରିଜ ହେଇଛି। ଆଣ୍ଡ ବହୁ ଗୁଡ଼ିଏ କାମ, ମାନେ ଷ୍ଟାଡିୟମ ନିର୍ମାଣ କଥା ହୁଅନ୍ତୁ, ଜାରକାକୁ ଆମେ ଏନ୍ଏସି ମାନ୍ୟତା ଦେବା କଥା ହୁଅନ୍ତୁ, ଅପଗ୍ରେଡେସନ ଅଫ୍ ସିଏଚସି, ପିଏଚସି ହୁଅନ୍ତୁ, ମୋର ଇଣ୍ଟେନସନ୍ ଟିକେ ଡାଇଭର୍ଟ ହେଇଗଲା ଫ୍ରମ୍ ଧର୍ମଶାଳା ଟୁ ଧର୍ମଶାଳାର ଡେଭଲପମେଣ୍ଟ ପାଇଁ। ତ ଏସବୁ କାମରେ ମୁଁ ଅଧିକ ସମୟ ଦେଲି। ମୋର ମାନେ ଗୋଟେ ଲୋକ ବିଶ୍ୱାସ ସମ୍ପର୍କଠୁ ଟିକେ ଦୂରେଇ ଗଲେ। ଗୋଟେ ମୋର ବିଶ୍ୱାସ ରହିଲା, ଧର୍ମଶାଳାବାସୀ ହେଲେ ମୋ ପରିବାର ଏବଂ ସବୁବେଳେ ସହଯୋଗ ଦେଇଛନ୍ତି। ଏଥରକ ମୁଁ ତାଙ୍କ ପାଇଁ କିଛି କରି ଦେଖେଇବି। କିନ୍ତୁ ଯୋଉଟା ମୁଁ ଭାବିଥିଲି ତାଙ୍କ ପାଇଁ କରି ଦେଖେଇବି ଏବଂ ଖାଲି କରି ଦେଖେଇ ଭାବିନି, ଯେତିକି ଏକ୍ସପେକ୍ଟ କରୁଛନ୍ତି ସେମିତି କାମ ବି ଦେଇଛୁ। ଏବଂ ଏମିତି କୋଉ ଗାଁ ନାହିଁ ଧର୍ମଶାଳାର, ଯୋଉ ଗାଁର ସାହିର ଯିଏ ଯାହା କହିଛନ୍ତି ଡେଭଲପମେଣ୍ଟ ପାଇଁ, ଅନ୍ତତଃ ପକ୍ଷେ 19ରୁ 24 ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇଛୁ ଡେଭଲପମେଣ୍ଟ।